ଜ୍ଞାନୀର ଦ୍ୱାର 2024 ପାଇଁ ତୟାର। ଦିଲ୍ଲୀରୁ ସନ୍ଦେଶ ପ୍ରଧାନମନ୍ତ୍ରୀଙ୍କ ସହ ସାରା ଦେଶ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ, କାର୍ଯ୍ୟକାରିଣୀରେ ମନ୍ଥନ। ମହାମନ୍ଥନରୁ ମହାବିଜୟର ମନ୍ତ୍ର। 2024 ଫାଇନାଲ ପୂର୍ବରୁ ଗେମ୍ ପ୍ଲାନ ପ୍ରସ୍ତୁତିରେ ଦେଶର ସର୍ବବୃହତ୍ ଦଳ ବିଜେପି। 2024 ଲୋକସଭା ନିର୍ବାଚନରେ କେବଳ ହ୍ୟାଟ୍ରିକ୍ ନୁହେଁ, ଏଥର 2019ର ସଫଳତାଠୁ ଉପରକୁ ଯିବା ଲକ୍ଷ୍ୟରେ ନୂଆଦିଲ୍ଲୀର ଏନ୍ଡିଏମ୍ସି ସେଣ୍ଟରରେ ଆରମ୍ଭ ହୋଇଛି ଦୁଇଦିନିଆ ମହାମନ୍ଥନ। ତେବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ ରୋଡ୍ ଶୋ କରିଛନ୍ତି। ପଟେଲ ଚୌକରୁ ଏନ୍ଡିଏମ୍ସି କନଭେନସନ ସେଣ୍ଟର ଯାଏ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିଥିବା ବେଳେ ତାଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ଜୋଶ ହାଇ ରହିଥିଲା। फूलों के साथ आए हैं, मोदी जी से मिलना है और फूलों से उनका स्वागत करना है। धन्यवाद देना है मोदी जी को, गुजरात जीत के आए उन्होंने। राष्ट्रीय कार्यकारिणी रे विभिन्न एजेंडा उपरे बाजिबो मोहर, राजनैतिक, अर्थनैतिक एवं आंतरजातिक। राजनैतिक प्रस्ताव रे 2024 साधारण निर्वाचन नै प्रस्तुत हेबो रणनीति। 160 दुर्बल लोकसभा क्षेत्ररु मतामत संग्रह करी 2024 पाई क्षेत्र प्रस्तुति करा जिवो। ଲୋକସଭା ପ୍ରବାସ ଯୋଜନା କାର୍ଯ୍ୟକ୍ରମକୁ ନେଇ ବିସ୍ତାରରେ ଚର୍ଚ୍ଚା ହେବ। ସେହିପରି ଆଗକୁ ହେବାକୁ ଥିବା 9ଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ହେବ ଆଲୋଚନା। ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା ପରି ଯେଉଁସବୁ ରାଜ୍ୟରେ ବିଜେପି ସରକାରରେ ନାହିଁ ସେଠାରେ କିପରି ଦଳ କ୍ଷମତା ଅକ୍ତିଆର କରିବ ସେ ନେଇ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମନ୍ଥନ ହେବ। ବିଶେଷ କରି ମୋଦି ସରକାରର 9 ବର୍ଷର ସଫଳତା ତଥା ଗୁଜରାଟ ନିର୍ବାଚନର ସକ୍ସେସ୍ ଷ୍ଟୋରିକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚାଯିବ ସେ ନେଇ ତିଆରି ହେବ କେମ୍ ପ୍ଲାନ। ଉପଲବ୍ଧିଓ କୋ ଭି ବତାୟା, ଚ୍ୟାଲେଞ୍ଜ କୋ ଭି ବତାୟା, ଔର ଚ୍ୟାଲେଞ୍ଜ ହେ କି ହମେ 23 ମେ 9 ପ୍ରଦେଶୋ ମେ ବିଧାନସଭା କେ ଚୁନାଓ କୋ ଜିତନା ହେ ତୋ ସାରେ କାର୍ଯ୍ୟକାରିଣୀ କେ ଏକ ଏକ ସଦସ୍ୟ କମର କସେ, ଏକ ଏକ ସଂଗଠନ କମର କସେ, ପ୍ରଦେଶ କମର କସେ। ଅର୍ଥନୀତି ଏଜେଣ୍ଡା ଭାବେ ଭାରତକୁ 5 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚାଇବା ନେଇ ହେବ ଆମୂଳଚୂଳ ଆଲୋଚନା। ବିଶ୍ୱରେ ଲାଗି ରହିଥିବା ଅର୍ଥନୈତିକ ଅସ୍ଥିରତା ତଥା ଭାରତର ଗରିବ କଲ୍ୟାଣ ଯୋଜନା ନେଇ ହେବ ମନ୍ଥନ। ଭାରତକୁ G20 ସଭାପତିତ୍ୱ ମିଳିଥିବା ବେଳେ କିପରି ସଫଳତା ଭାବେ ଏହାକୁ ନିଭାଇ ଯାଇପାରିବ ସେ ସମ୍ପର୍କରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ଏଜେଣ୍ଡା। ହମାରି ଦେଶ କି ଜନତା କେ ପ୍ରଧାନ ସେବକ ଜିନକା ଭାବ ହି ସେବକ କା ହୋ ଉନକି ତୁଲନା କୋଇ ଔର କରେଗା ଭି ତୋ ଅପନେ ମନ କି ମିଠାଇ ଖା ଲେ। କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, 12 ରାଜ୍ୟର ମୁଖ୍ୟମନ୍ତ୍ରୀ, 35 କେନ୍ଦ୍ରମନ୍ତ୍ରୀ, 37 ରାଜ୍ୟର ସଭାପତି ଏବଂ 350 ଦଳୀୟ ପଦାଧିକାରୀ ଯୋଗଦାନ କରିଛନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଆଜି ବିଜେପିର 6ଟି ଥିମ୍କୁ ନେଇ ଆୟୋଜିତ ଏକ ପ୍ରଦର୍ଶନୀକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଦ୍ଘାଟନ କରିଛନ୍ତି, ଯାହା ମଧ୍ୟରେ ରହିଛି ସେବା, ସଂଗଠନ ଓ ସମର୍ପଣ, ବିଶ୍ୱଗୁରୁ ଭାରତ, ଗଭର୍ନେନ୍ସ ଫାଷ୍ଟ, ସମାବେଶୀ ଓ ସଶକ୍ତ ଭାରତ, ସଂସ୍କୃତିର ସମ୍ବାହକ କାଶୀ ବିଶ୍ୱନାଥ, ମହାକାଳ ଲୋକ ଏବଂ ବିରୋଧୀ ରାଜ୍ୟରେ ସଂଘର୍ଷ ଓ ଦଳୀୟ ଗତିବିଧି ରହିଛି। ତେବେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମୁଖ୍ୟତଃ ଆଗାମୀ ନିର୍ବାଚନଗୁଡ଼ିକ ପାଇଁ ବିଜେପି ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବ ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।